କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି? ଆମର ପାର୍ଲାମେଣ୍ଟ କୋର୍ କମିଟି ଏବଂ କିଛି ଆମର ମଣ୍ଡଳ, ଜିଲ୍ଲା, ସବୁ ଜିଲ୍ଲା ଜିଲ୍ଲା କମିଟି, ଆମର ମଣ୍ଡଳ ସଭାପତି, ସମସ୍ତ ରୁଟିନ୍ ବୈଠକ, ଆମର ରେଗୁଲାର ବୈଠକ ହୁଏ। ଆମେ କେବେ କେବେ ଭୁବନେଶ୍ୱରରେ ବସୁ, କେବେ ଏଠି ବସୁଛୁ। ରେଗୁଲାରଲି ଆମେ ବସୁଛୁ। ବିଭିନ୍ନ ଏଇଟା ଆମର ଆମ ସାଙ୍ଗଠନିକ ବିଷୟ ଚର୍ଚ୍ଚା, ଆଲୋଚନା, ସମୀକ୍ଷା। ଆମର 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ହେଲା, 2 ବର୍ଷ ରାଜ୍ୟ ସରକାର ପୂର୍ତ୍ତି ହେଲା। ଏବେ ଆମ ପାଖରେ ଏବେ ଆମର ବିଭିନ୍ନ ଡିଜିଟାଲ ଟ୍ରେନିଂ ସବୁ ଚାଲିଛି ଏବଂ ଏବେ ସାଙ୍ଗଠନିକ କାମ ବିଭିନ୍ନ ସ୍ତରରେ ଚାଲିଛି। ସରକାରଙ୍କ ଭିତରେ ଏଇ ଯୋଉ ବରିଷ୍ଠ ନାଗରିକ। ଆମେ ଭେଟିବା କାର୍ଯ୍ୟକ୍ରମ ଏ ବର୍ଷ ପୂର୍ତ୍ତିରେ ସବୁ ସିନିୟର ଲୋକ, ବିଭିନ୍ନ ବର୍ଗର ଲୋକ, ଯେଉଁମାନେ ଆମର ଇଣ୍ଟେଲେକ୍ଚୁଆଲ, ଯେଉଁମାନଙ୍କର ତାଙ୍କୁ ସବୁ ବୁଦ୍ଧିଜୀବୀମାନଙ୍କୁ ଭେଟିବା ଏବଂ ସମସ୍ତଙ୍କ ସହିତ ଆମ ସରକାର ବାବଦରେ ଆଲୋଚନା କରିବା ଏବଂ ସେମାନେ ମଧ୍ୟ ସରକାର ତାଙ୍କର ଅବଧାରଣା କ'ଣ ତାକୁ ବୁଝିବା। ଏ କାର୍ଯ୍ୟ ଆମେ ସମସ୍ତଙ୍କୁ ଭେଟିବା କାର୍ଯ୍ୟକ୍ରମ ଗୋଟେ ରହିଛି। ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟ ଲାଗିଛନ୍ତି। ପଞ୍ଚାୟତ ଇଲେକ୍ସନ, ତା ଉପରେ ବି ଆଲୋଚନା? ନିଶ୍ଚିତ, ପଞ୍ଚାୟତ ଇଲେକ୍ସନ ଟାଇମଲି ହେବ। ନିର୍ବାଚନ ଆମେ ଲଢ଼ିବା। ଆମ ଦଳ ପ୍ରସ୍ତୁତ ଅଛି। କଳାହାଣ୍ଡି ଜିଲ୍ଲାରେ ପ୍ରସ୍ତୁତ ଅଛି। ଆମେ part of the meeting ଆମ ଇଲେକ୍ସନ ଗୋଟେ ତା ଭିତରେ ଯୋଉଟା 4-5 ମାସ ପରେ ଇଲେକ୍ସନ ଆସିବ ଏବଂ 5 ମାସ ଧରି ଇଲେକ୍ସନ ଚାଲିବ, ସେ ଇଲେକ୍ସନ ବାବଦରେ ଚର୍ଚ୍ଚା ଆଲୋଚନା ହେବ।